ଯେତେବେଳେ କୌଣସି ଭଲ କାର୍ଯ୍ୟ ଆମ ଲାଇଫରେ ଆମେ କରିଥାଉ ଆମକୁ କଷ୍ଟ ଅନୁଭବ ହୋଇଥାଏ। ତାକୁ ଆମେ ଆମ ଜୀବନରେ ପ୍ରାକ୍ଟିସରେ ପକେଇଲା ବେଳକୁ ଆମକୁ କଷ୍ଟ ଅନୁଭବ ହୋଇଥାଏ। ଆପଣମାନେ ଯାହା ବି କିଛି କରନ୍ତୁ, ଯଦି ଭଲ କାର୍ଯ୍ୟ କରୁଛନ୍ତି ଆପଣମାନଙ୍କ ଜୀବନରେ, ଆପଣମାନେ କଷ୍ଟ ଟିକେ ଅନୁଭବ କରିବେ। କଷ୍ଟ ଅନୁଭବ ନ କଲେ ଆପଣମାନେ ଲାଇଫରେ କେବେ ବି ସକ୍ସେସ୍ ହେଇପାରିବେ। ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଆପଣମାନଙ୍କ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି ତାହେଲେ ନିଜ ଭିତରେ ସକାରାତ୍ମକ ଭାବନା ରଖନ୍ତୁ। ନିଜକୁ କେବେ ବି ହୀନ ଭାବନ୍ତୁ ଅନ୍ୟମାନଙ୍କ ଠାରୁ, ନିଚ ଭାବନ୍ତୁ ଅନ୍ୟମାନଙ୍କ ଠାରୁ। ଯଦି ଆପଣମାନେ କୌଣସି ନିଚ କୂଳରେ ଜନ୍ମ ହେଲେ ବି ନିଜକୁ ମହାନ ଭାବନ୍ତୁ, କାହିଁକି ନା ଆପଣମାନେ ମଣିଷ ହୋଇ ଜନ୍ମ ନେଇଛନ୍ତି। ପରମପିତା ପରମାତ୍ମାଙ୍କର ସଦୃଶ୍ୟରେ ଆପଣମାନେ ଜନ୍ମ ନେଇଛନ୍ତି। ମହାନ ବ୍ୟକ୍ତି ହୋଇ ଜନ୍ମ ନେଇଛନ୍ତି। ହଜାର ହଜାର ପୁଣ୍ୟ କର୍ମ କରିଥିବାରୁ ଆପଣମାନେ ମଣିଷ ହୋଇ ଜନ୍ମ ନେଇଛନ୍ତି। ସେଥିପାଇଁ ଏହି ମଣିଷ ଜୀବନକୁ ମହାନ କରିବାକୁ ଚେଷ୍ଟା କରନ୍ତୁ। ନିଜ କାର୍ଯ୍ୟରେ